ନମସ୍କାର ବନ୍ଧୁଗଣ, ଆଜି ଏହି ଭିଡ଼ିଓ ନିର୍ମାଣ ପ୍ରଶିକ୍ଷଣ ଅଧ୍ୟାୟରେ ଆମେ ଏହା ଶିଖିବା ଏବଂ ଜାଣିବା ଯେ ଚରିତ୍ର ଏବଂ ବିଷୟକୁ ଫ୍ରେମ୍‌ରେ ରଖି ଗୋଟିଏ ଭଲ ସର୍ଟକୁ ତିଆରି କରିବା ପାଇଁ ଆମକୁ କେଉଁ କେଉଁ ଜିନିଷ ଏବଂ କଥା ପ୍ରତି ଧ୍ୟାନ ରଖିବା ଦରକାର। ଆଉ ଏହା ସହିତ ଏହି ଭିଡ଼ିଓରେ ଦିଆଯାଇଥିବା ଉଦାହରଣ ଆମକୁ ଗୋଟିଏ ଭଲ ସର୍ଟ ତିଆରିରେ ସାହାଯ୍ୟ କରିବ। ମୁଣ୍ଡ ଉପରେ ଯଥେଷ୍ଟ ଜାଗା ଥିବା ଦରକାର। କୌଣସି ବି ସର୍ଟ ନେବାରେ ଆମକୁ ଏହା ଧ୍ୟାନ ଦେବାକୁ ପଡ଼ିଥାଏ ଯେ ଫ୍ରେମ୍‌ରେ ବିଷୟ ଏବଂ ଚରିତ୍ରର ମୁଣ୍ଡ ଉପରେ ପର୍ଯ୍ୟାପ୍ତ ମାତ୍ରାରେ ଜାଗା ଥିବ। ଯଦି ଏହା ନ ହେବ ତେବେ ସେ ସର୍ଟ ଖରାପ ଦେଖାଯିବ। ଦେଖନ୍ତୁ ଦିଦି ଭାଇ, ଯେତେବେଳେ ଭେଣ୍ଡି ମଞ୍ଜି ଲଗାଇବେ ସେତେବେଳେ ତାର ଉପଚାର ନିଶ୍ଚୟ କରିବେ। ଉପଚାର କରି ଲଗାଇଲେ ସେଥିରେ କିଛି ରୋଗ ଲାଗିନଥାଏ ଆଉ ସେଥିରେ ଯେଉଁ କୀଟାଣୁ ରହିଥାଏ ତାହା ମରିଯାଇଥାଏ ଉପଚାର କରିବା ଯୋଗୁଁ। ଦେଖନ୍ତୁ ଦିଦି ଭାଇ, ଯେତେବେଳେ ଭେଣ୍ଡି ମଞ୍ଜି ଲଗାଇବେ ସେତେବେଳେ ତାର ଉପଚାର ନିଶ୍ଚୟ କରିବେ। ଉପଚାର କରି ଲଗାଇଲେ ସେଥିରେ ରୋଗ ଲାଗିନଥାଏ କାରଣ ତାହା ଚାରା ହୋଇଥାଏ ଯାହା ମଜବୁତ ହୋଇଥାଏ। ଚରିତ୍ରର ଦେଖିବା ଆଡ଼କୁ ଯଥେଷ୍ଟ ମାତ୍ରାରେ ଜାଗା। କୌଣସି ବି ସର୍ଟ ନେବାବେଳେ ଆମକୁ ଧ୍ୟାନ ଦେବାକୁ ପଡ଼ିଥାଏ ଯେ ଚରିତ୍ର ବା ବିଷୟ ଯେଉଁ ଆଡ଼କୁ ଦେଖୁଛି ସେପଟକୁ ଯଥେଷ୍ଟ ମାତ୍ରାରେ ଜାଗା ହେବା ଦରକାର। ଯଦି ଚରିତ୍ର ସିଧା କ୍ୟାମେରାକୁ ଦେଖୁନଥିବ ବା ଫ୍ରେମ୍ ବାହାରକୁ ଦେଖୁଥିବ ତେବେ ଯେଉଁ ଆଡ଼କୁ ସେ ଦେଖୁଥିବ ସେପଟକୁ ଯଥେଷ୍ଟ ମାତ୍ରାରେ ଜାଗା ଦେବା। ନିମାସ୍ତ୍ର ପ୍ରୟୋଗ କଲେ ଫସଲ ଭଲ ହୋଇଥାଏ, ଚାରା ବି ସୁସ୍ଥ ହୋଇଥାଏ, ଏଣୁ ରାସାୟନିକ ସାର ପ୍ରୟୋଗ ନ କରି ନିମାସ୍ତ୍ରକୁ ପ୍ରୟୋଗ କରନ୍ତୁ। ଚରିତ୍ର ବା ବିଷୟ ଚାଲୁଥିବା ଆଡ଼କୁ ପର୍ଯ୍ୟାପ୍ତ ମାତ୍ରାରେ ଜାଗା। ଯେବେ ବି ଆମ ଚରିତ୍ର ବା ବିଷୟ ଚାଲି ଚାଲି ଯାଉଥିବ ବା ଯେଉଁ ଆଡ଼କୁ ସେ ଚାଲୁଥିବ ଆମକୁ ସେ ଆଡ଼କୁ ପର୍ଯ୍ୟାପ୍ତ ମାତ୍ରାରେ ଜାଗା ଦେବା ଦରକାର। ଏକ ତୃତୀୟାଂଶ ନିୟମ। ସବୁବେଳେ ସର୍ଟ ନେବା ସମୟରେ ଆମକୁ ଆମ ଚରିତ୍ର କିମ୍ବା ବିଷୟକୁ ଫ୍ରେମ୍‌ର ଏକ ତୃତୀୟାଂଶ ଭାଗରେ ରଖିବା ଉଚିତ। ଯେପରି ବର୍ତ୍ତମାନ ମୁଁ ଅଛି, ଏମିତିରେ ଆମେ ଆମ ସର୍ଟକୁ ଅଧିକ ସୁନ୍ଦର ଏବଂ ଦର୍ଶନୀୟ କରିପାରିବା। ଏକ ତୃତୀୟାଂଶବାଲା ନିୟମ ପାଳନ କଲେ ଆମେ ଆମର ଚରିତ୍ରକୁ ଫ୍ରେମ୍ ମଝିରେ ନ ରଖି ବି ସୁନ୍ଦର ଭାବରେ ଦେଖାଇପାରିବା। ଜୀବିକାରେ ଗରିବ ଲୋକମାନଙ୍କୁ ସାମିଲ କଲେ, କମ୍ ଦରରେ ମିଳିଲେ ଲୋକମାନଙ୍କୁ ଖାଇବାକୁ ମିଳେ ଓ 2 ଟଙ୍କା ସୁଧ ବି ଜମା କରିଦେଉ। ବାହାରୁ ନେଇ ସୁଧ ଭରି ଭରି ଗରିବ ଲୋକ ହନ୍ତସନ୍ତ ହୁଅନ୍ତି। ଆମେ ସେମାନଙ୍କ ଖାତା ବ୍ୟାଙ୍କରେ ଖୋଲିଥିଲୁ, ପୁଣି ବ୍ୟାଙ୍କରେ ଖାତା ଖୋଲିବା ପରେ ସଂସ୍ଥା ଦ୍ୱାରା ଜୀବିକା ଦ୍ୱାରା ତାଙ୍କୁ 40,000 ଟଙ୍କାର ICE ଲୋନ୍ ଦିଆଗଲା। ବ୍ୟାକ୍ଗ୍ରାଉଣ୍ଡ ଉପରେ ଧ୍ୟାନ ରଖି ସର୍ଟ ନିଅ। ଯେବେ ବି ସର୍ଟ ନେବେ ଏହା ଧ୍ୟାନ ଦେବେ ଯେ ଆପଣଙ୍କ ଚରିତ୍ର କିମ୍ବା ବିଷୟ ପଛରେ କ'ଣ ଅଛି। ମନେ ରଖନ୍ତୁ, ଆପଣଙ୍କ ଚରିତ୍ର କିମ୍ବା ବିଷୟ ପଛରେ ଏମିତି ଜିନିଷ ନଥିବା ଦରକାର ଯାହାଦ୍ୱାରା ଦର୍ଶକମାନଙ୍କର ଧ୍ୟାନ ହଟିବ ଆଉ ତାଙ୍କର ଧ୍ୟାନ ଆମ ବିଷୟ ଏବଂ ଚରିତ୍ରଠାରୁ ଦୂରେଇ ଯିବ। ଗୋଟିଏ ଭଲ ବ୍ୟାକ୍ଗ୍ରାଉଣ୍ଡ ହେଲେ ସର୍ଟ ଆହୁରି ଭଲ ହେବ। ଦେଖନ୍ତୁ ଦିଦି, ବିହନକୁ ବିଶୋଧନ କରି ଏଇଥିପାଇଁ ଲଗେଇବା ଉଚିତ ଯେ ଏହାର ମୂଳ ମଜବୁତ ହେବ ଏବଂ ଫସଲ ଭଲ ହେବ। ମୋ ନାମ ପ୍ରମିଳା ଦେବୀ, ଗ୍ରାମ ରବିରମପୁର, ବ୍ଲକ ସକରା, ଜିଲ୍ଲା ମୁଜାଫରପୁର। ମୁଁ ଜୀବିକା ସ୍ୱୟଂ ସହାୟିକା ଦଳର ସଦସ୍ୟା, ମହିଳା ଗ୍ରାମ ସଭାର ସଦସ୍ୟା, ଆନନ୍ଦ ଶିଳ୍ପୀର ମଧ୍ୟ ସଦସ୍ୟ ଅଛି। ଆପଣ ଏହି ଭିଡିଓରେ ଦେଖିଲେ ଆଉ ଶିଖିଲେ ଯେ ଭଲ ସର୍ଟ ନେବା ପାଇଁ କେଉଁ କେଉଁ କଥା ଏବଂ ଜିନିଷ ଉପରେ ଧ୍ୟାନ ଦେବା ଦରକାର। ଏହି ଭିଡିଓରେ ଦିଆଯାଇଥିବା ଉଦାହରଣ ଆପଣଙ୍କୁ ବୁଝାଇବା ପାଇଁ ରହିଛି। ଫିଲ୍ମ ତିଆରିରେ ଭିଡିଓରେ ଦେଖାଯାଇଥିବା କଥାକୁ ଧ୍ୟାନ ରଖନ୍ତୁ। ମନେ ରଖନ୍ତୁ, ଗୋଟିଏ ଭଲ ସର୍ଟ ଆପଣଙ୍କ ଭିଡିଓକୁ, ଆପଣଙ୍କ କାହାଣୀକୁ ଅଧିକ ସୁନ୍ଦର ଏବଂ ଦର୍ଶନୀୟ କରିଥାଏ। ନମସ୍କାର।